ମା ଦୁର୍ଗା ଏସ୍ଏଚ୍ଜି ଋଣ ଆଣିକି ଆମର ସବୁ ମା ମାନେ ମିଶିକି ଗୋଟିଏ ଗେଣ୍ଡୁ ଫୁଲ ଚାଷ କରିଛନ୍ତି। ସେଥିରୁ ସେମାନେ 2 ପଇସା ରୋଜଗାର କରିପାରୁଛନ୍ତି। ଆମେ 1 ଏକର ଜମିରେ ଅଲଗା ଚାଷ କରୁଥିଲୁ। ସେଥିରେ ଆମର କିଛି ଲାଭ ହେଲାନି। ଆମେ 10 ଜଣ ଏସ୍ ମା ବସି ମିଟିଂ କଲୁ, ଆମ ପରିବାର କେମିତି ଚଳିବ, ଆମର କିଛି ତ ଲାଭ ହେଉନି। ଆମେ ଗେଣ୍ଡୁ ଫୁଲ ଚାଷ କଲୁ। 2 ଦିନ ଛଡ଼ା ଆମେ 30 କିଲୋ ଫୁଲ ତୋଳା ଯାଉଛି। ଆମର କିଲୋ 100 ଟଙ୍କା ଲେଖେ ବଜାରରେ ବିକା ଯାଉଛି। ଆମକୁ ଆଇନୁ ଫାଇଦା ମିଳିଲାରୁ ଆମର ଆଉ ଅଲଗା ଚାଷ ବନ୍ଦ କରିକିରି ଫୁଲ ଚାଷ କରା ଆରମ୍ଭ କଲୁ। ଆଗେ ଚାଷ କରାହେଉଛି। ଚାଷ ପରେ ଗଳି ଟେକା ହେଉଛି। ଗଳି ଟେକିଲା ପରେ ଚାର ମଗେଇକିରି ଆଣା ହେଉଛି। ଆଣିଲା ପରେ ଲଗା ହେଉଛି। ଲଗେଇକିରି ପାଣି ଦିଆହେଉଛି। ପାଣି 2-3 ଦିନ ଦେଇ ସାରିଲା ପରେ, ଚେର ହେଇସାରିଲେ ପିଡ଼ିଆ ଦିଆହେଉଛି। ପିଡ଼ିଆ ଦେଲା ପରେ ଔଷଧ ଆଣିକିରି ସ୍ପ୍ରେ କରିକିରି, ସବୁ ଖତ ପାଣି ସବୁ ଦେଇ ଚାଷ କରିକି 2 ମାସ ପରେ ଫୁଲ ଫୁଟୁଛି। ତାପରେ ସମସ୍ତେ ମିଶିକିରି ତୋଳିକିରି ନେଇକି ବଜାରକୁ ବିକୁଛୁ। ଆମର ଏସ୍ ଏଚ୍ ମା ମାନେ ଯେଉଁ ଗେଣ୍ଡୁ ଫୁଲ ଚାଷ କରୁଛନ୍ତି, କେଉଁଠୁ ଚାରା ଆଣିବେ ଏବଂ ସେମାନଙ୍କୁ କେଉଁଠାରୁ ଚାରା ଆଣି ଯୋଗାଇ ଦିଆଯିବ ଏବଂ କେଉଁ ସମୟରେ ସେମାନେ ପ୍ରଥମେ ଚାରା ଲଗେଇବେ ଏବଂ ସେମାନେ କେଉଁ ସମୟରେ ପାଣି ଯୋଗାଇ ଦିଆଯିବ ଏବଂ କେଉଁ ସମୟରେ କ'ଣ କରିବେ, ସେଇଟା ଆମେ ତାଙ୍କୁ କହିଥାଉ। ଆମର ଏସ୍ ଏଚ୍ ମା ମାନେ ଗେଣ୍ଡୁ ଫୁଲ ଚାଷ କରି ବହୁତ ଲାଭବାନ ହୋଇପାରିଛନ୍ତି। ଆମର ଶେରଗଡ଼ ବ୍ଲକର ଦୁଇଟି ଏସ୍ଏଚ୍ଜିକୁ ଆମେ ଫୁଲ ଚାଷ ପାଇଁ ସହାୟତା ଦେଇଛୁ। ସେମାନେ ସେଥିରେ ବ୍ୟାଙ୍କରୁ ଋଣ ପାଇଛନ୍ତି ଏବଂ ଏଇ ଯେଉଁ ଫୁଲ ଚାଷ କରିବା ଦ୍ୱାରା ସେମାନଙ୍କର କମ୍ ପଇସାରେ ଅଧିକା ଲାଭ ହୋଇପାରୁଛି ଏବଂ ମାର୍କେଟିଂର ମଧ୍ୟ କିଛି ସମସ୍ୟା ନାହିଁ। ମାର୍କେଟିଂ ମଧ୍ୟ ସୁରୁଖୁରୁରେ ହୋଇପାରୁଛି। ଆମେ ଆଶା କରୁଛୁ, ଏଇ ଯେଉଁ ପ୍ରକଳ୍ପଟା ବର୍ତ୍ତମାନ ହାତକୁ ନିଆଯାଇଛି, ଏଥିରେ ଏ ଅଞ୍ଚଳ ଫୁଲ ଚାଷର ଗୁରୁତ୍ୱ ବୃଦ୍ଧି ହେବ ଏବଂ ସେ ଏସ୍ଏଚ୍ଜି ମାଆମାନଙ୍କର ମଧ୍ୟ ଇନକମ୍ ସୋର୍ସ ବଢ଼ିବ ଏବଂ ସେମାନଙ୍କ ଅର୍ଥନୈତିକ ପ୍ରଗତି ହେବ। ଆମେ ଟିକେ ସାହାଯ୍ୟ କରିଥିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଜଣାଉଛୁ ଆମେ।